ମାଙ୍କଡ ମାନଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମୟରେ ତାଲା ବନ୍ଦ ପାଳନ କଟକଣା ଚାଲିଥିବା ହେତୁ ସବୁ ଦେବାଦେବୀ ମନ୍ଦିର ମଧ୍ୟ ବନ୍ଦ ରହିଛି। ସେଥିରୁ ବାଦ ଯାଇନି ଯାଜପୁର ଜିଲ୍ଲା ଗଡ଼ଚଣା ବ୍ଲକ ଅନ୍ତର୍ଗତ ମହାବିନାୟକଙ୍କ ପୀଠ। ମନ୍ଦିର ବନ୍ଦ ହେବା ଫଳରେ କେହି ଭକ୍ତ ଆସୁନାହାନ୍ତି, ଯାହାଫଳରେ ମାଙ୍କଡ଼ ମନ୍ଦିରରେ ରହୁଥିବା ଗାଈ ବୁଲାଷଣ୍ଡ କୁକୁରମାନଙ୍କୁ ଖାଦ୍ୟ ଅଭାବରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଝିରେ ମଝିରେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଚାଲିଛି। ଆଜି ବଡ଼ଚଣା ବ୍ଲକ ସୁଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରୀତମ ନାୟକ ଏବଂ ତାଙ୍କ ଟିମ୍ ଚଣ୍ଡୀ ମନ୍ଦିର ମହାବିନାୟକଙ୍କ ପୀଠରେ ପହଞ୍ଚି ମାଙ୍କଡ଼ ଗାଈ ଗୋରୁମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ବଡ଼ଚଣାରୁ ସତ୍ୟପ୍ରତା ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ ଓଡ଼ିଶା।